କଣ୍ଟାପଡ଼ାରେ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ଉଦ୍ଘାଟିତ। ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା ଏବଂ ପ୍ରଶାସନିକ ଅଧିକାରୀ। କଣ୍ଟାପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଥିବା ସରସ୍ୱତୀ ଆୱାର୍ଡସରେ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପଣ୍ଡିତ ଗୋଦାବରୀ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟାଳୟରେ ଦିନ ତମାମ ପୂଜକ ବିରଞ୍ଚି ନାରାୟଣ ଶତପଥୀଙ୍କ ଦ୍ୱାରା ହୋମ ଏବଂ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରେସ୍ କ୍ଲବ ସଭାପତି ଶରତ କୁମାର ସାହୁ କର୍ତ୍ତା ହୋଇଥିବା ବେଳେ କଣ୍ଟାପଡ଼ା, ନିଆଳି, ବାରଙ୍ଗର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଏଥିମଧ୍ୟରେ ଥିଲେ ସାମ୍ବାଦିକ ସୁବାସ ମହାପାତ୍ର, ଅକ୍ଷୟ ସେନାପତି, ପ୍ରତାପ ମଲ୍ଲିକ, କବିପ୍ରସାଦ ମହାନ୍ତି, ରବୀନ୍ଦ୍ରନାଥ ବିଶ୍ୱାଳ, ନୃସିଂହ ଚରଣ ଜେନା, ବିଶ୍ୱଜିତ ବେହେରା, ନିରଞ୍ଜନ ଭୋଇ, ସାମ୍ବାଦିକା ମଧୁସ୍ମିତା ସାହୁ, ପ୍ରିୟଦର୍ଶିନୀ ସାହୁ, ଆଞ୍ଜୁଷା ଦାସ, ବର୍ଷା ନାୟକ, ରଶ୍ମିତା ସାହୁ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟାଳୟ ଉଦ୍ଘାଟନୀ ସମୟରେ ଯୋଗ ଦେଇଥିଲେ ଆଇନଜୀବୀ, ରାଜନେତା, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅପରାହ୍ନରେ କଣ୍ଟାପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ କଣ୍ଟାପଡ଼ାରେ ଥିବା ବିଭିନ୍ନ ଗରିବ ଲୋକଙ୍କୁ କାର୍ଯ୍ୟରେ ସହାୟତା କରିବା ଏବଂ ସେମାନଙ୍କ କାର୍ଯ୍ୟ ପାଇଁ ମାଗଣାରେ ଜେରକ୍ସ କରି ଯୋଗାଇ ଦେବା, ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଙ୍କର ମୃତ୍ୟୁ ହେଲେ ଶବଦାହ ପାଇଁ ସକ୍ଷମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବା, କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଦୁର୍ଘଟଣା ଘଟିଲେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ସମସ୍ତ ଖର୍ଚ୍ଚ କଣ୍ଟାପଡ଼ା ପ୍ରେସ୍ କ୍ଲବ ବହନ କରିବ। ଏନେଇ ପ୍ରେସ୍ କ୍ଲବ ପକ୍ଷରୁ 24 ଘଣ୍ଟିଆ ଲ୍ୟାଣ୍ଡ ଫୋନ୍ ବ୍ୟବସ୍ଥା କରାଯାଇଛି। ନମ୍ବର ଦୁଇଟି ଯୋଗାଯୋଗ କରାଯିବା ପାଇଁ ଜାରି କରାଯାଇଛି। ଯୋଗାଯୋଗ ନମ୍ବରଟି ହେଉଛି 06712 910 486 ଏବଂ 9438606287 ଦୁଇଟି ନମ୍ବର ଜାରି କରାଯାଇଛି। ଏଥିସହିତ email ID Kantapada press club@gmail.com, ଏଥିରେ ବିଭିନ୍ନ ସମସ୍ୟା ନେଇ ମେଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଅପରାହ୍ନରେ ଏକ ବନ୍ଧୁମିଳନ କରାଯାଇ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଣ୍ଟାପଡ଼ାରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ଏସ୍ଏସ୍ଟିଭି। ନମସ୍କାର, ମୁଁ ଶରତ କୁମାର ସାହୁ, କଣ୍ଟାପଡ଼ା ପ୍ରେସ୍ କ୍ଲବ ସଭାପତି। ଆଜି ଆମର କଣ୍ଟାପଡ଼ା ପ୍ରେସ୍ କ୍ଲବର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯାଇଛି ବ୍ଲକ ଛକରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ। ଦୀର୍ଘ ଦିନ ହେଲା କଣ୍ଟାପଡ଼ା ବ୍ଲକ ପ୍ରେସ୍ କ୍ଲବ ନଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆମ ଚେଷ୍ଟା, ସମସ୍ତଙ୍କ ସହଯୋଗରେ କଣ୍ଟାପଡ଼ା ପ୍ରେସ୍ କ୍ଲବ ତାର ପରିଚୟ ପାଇଛି। କଣ୍ଟାପଡ଼ା ପ୍ରେସ୍ କ୍ଲବ ରେଜିଷ୍ଟ୍ରେସନ ମୁକ୍ତ ହୋଇଛି ଏବଂ କଣ୍ଟାପଡ଼ା ଯେଉଁ ପ୍ରେସ୍ କ୍ଲବ ଆମର 18 ଜଣ ସଭ୍ୟ ସଭ୍ୟା ଭାଇମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଚେଷ୍ଟାରେ କଣ୍ଟାପଡ଼ା ପ୍ରେସ୍ କ୍ଲବ ତାର ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲିଛି କଣ୍ଟାପଡ଼ା ବ୍ଲକରେ। ଆପଣ ପୂର୍ବରୁ ଜାଣିଥିବେ, ନିଆଳି ବ୍ଲକ, ନିଆଳି ପ୍ରେସ୍ କ୍ଲବ, ନିଆଳି ପ୍ରେସ୍ କ୍ଲବ ମଧ୍ୟ ଗୋଟେ କାର୍ଯ୍ୟାଳୟ ଖୋଲିଥିଲା। ଯେହେତୁ ନିଆଳି ପ୍ରେସ୍ କ୍ଲବ ଆଗରୁ ରେଜିଷ୍ଟ୍ରେସନ ମୁକ୍ତ ଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ କଣ୍ଟାପଡ଼ାରେ କୌଣସି ପ୍ରେସ୍ କ୍ଲବ ନଥିଲା। କଣ୍ଟାପଡ଼ା ପ୍ରେସ୍ କ୍ଲବ ଯେଉଁମାନେ ସାମ୍ବାଦିକ ବନ୍ଧୁ ଥିଲେ, ସେମାନେ ନିଜ ନିଜ କଣ୍ଟାପଡ଼ା ସାମ୍ବାଦିକ ପରିଚୟ ଦେଉଥିଲେ ଏବଂ ବିଭିନ୍ନ ଜାଗାରେ ଦୋକାନ ଛକରେ ବସୁଥିଲେ, ନିଜସ୍ୱ ଘର ନଥିଲା। ତେଣୁ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଏକ ଭିନ୍ନ ପରମ୍ପରା ଆଉ ଭିନ୍ନ ପରିଚୟ ସୃଷ୍ଟି କରିବା ପାଇଁ ଏବଂ ସାମ୍ବାଦିକଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ, ସାମ୍ବାଦିକଙ୍କ ମର୍ଯ୍ୟାଦା ଏବଂ ସାମ୍ବାଦିକମାନଙ୍କ ପାଇଁ କିଭଳି ଭାବରେ ସମ୍ମାନ ରହିବ, ସେ ଦିଗରେ ଆମେ ଅଗ୍ରସର ହେବା ନିମନ୍ତେ ଆମେ କାର୍ଯ୍ୟାଳୟଟି ଖୋଲିଛୁ। ଏବଂ ଆପଣମାନଙ୍କର ସହଯୋଗ ରହୁ ଯେ ଖାଲି ସାମ୍ବାଦିକ କାର୍ଯ୍ୟାଳୟ ଖୋଲିଦେଲେ ହେବନି। କଣ୍ଟାପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଯେଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରାଯିବ, ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଅଛନ୍ତି ବା କୌଣସି ସହାୟତାରୁ ବଞ୍ଚିତ ହେଉଛନ୍ତି, ଯଥା ରାସନ ହେଉ କିମ୍ବା ଆବାସ ଯୋଜନା ହେଉ ବା ଭତ୍ତା ହେଉ, ସେମାନେ ଯେତେବେଳେ କଣ୍ଟାପଡ଼ା ପ୍ରେସ୍ କ୍ଲବ କଣ୍ଟାପଡ଼ା କାର୍ଯ୍ୟାଳୟ ବ୍ଲକକୁ ଆସିବେ, ଯଦି ସେମାନଙ୍କ କଥାକୁ ପ୍ରଶାସନ ନ ଶୁଣେ ବା କୌଣସି କାର୍ଯ୍ୟରେ ହଇରାଣ ହରକତ କରେ, ତ ତାର ସାମ୍ନାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆମର କାର୍ଯ୍ୟାଳୟ ଅଛି। ଆମର ପ୍ରତ୍ୟେକ ଦିନ କାର୍ଯ୍ୟାଳୟ ଖୋଲା ରହିବ। ଯେ କହିବି ଜଣେ ଆମ ସାମ୍ବାଦିକ ବନ୍ଧୁ ସେଠି ଉପସ୍ଥିତ ଥିବେ, ବିନା ମୂଲ୍ୟରେ ବା ବିନା ଇଏରେ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, କଣ୍ଟାପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଯେଉଁ ଗରିବ ଶ୍ରେଣୀର ଭାଇ ବନ୍ଧୁ କି ମଉସା ମାଉସୀ ଯେଉଁମାନେ ବି ଆସନ୍ତୁ, ସେମାନଙ୍କୁ ଆମ ପ୍ରେସ୍ କ୍ଲବ ପକ୍ଷରୁ ଖୁବ୍ ଶୀଘ୍ର ଜେରକ୍ସ ମାଗଣା କରାଯିବ ଏବଂ ସେମାନଙ୍କୁ ଜେରକ୍ସ ମାଗଣାରେ କରିକି କାଗଜ ଯୋଗାଇ ଦିଆଯିବ। ଯଦି ପ୍ରଶାସନ ପକ୍ଷରୁ କୌଣସି ଅବହେଳା କରାଯାଏ, ତେଣୁ ଆମେ ତା ପ୍ରତି ଆପଣମାନଙ୍କୁ ଏବେ ବି କହୁଛୁ, ଯାହା ଆମ ଦ୍ୱାରା ସମ୍ଭବ ଆମେ କଲମ ମୁନରେ ତାହାକୁ ଶାଣିତ କରିବୁ ଏବଂ ବିଭିନ୍ନ ଗଣମାଧ୍ୟମରେ ତାହା ପ୍ରକାଶ କରିବୁ। ପ୍ରଶାସନ ପାଖରେ ଯେମିତି ଏଭଳି କଥା ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଆମର ଗୋଟେ ବଡ଼ ଚେଷ୍ଟା ଥିଲା, ଯାହା ମୁଁ ଆପଣମାନଙ୍କୁ ଆଗକୁ ହେବାକୁ ଥିଲା, ଏବେ କହୁଛି ଯେ ଆମେ ଗୋଟେ କଣ୍ଟାପଡ଼ା ପ୍ରେସ୍ କ୍ଲବ୍ ଯେ ରେଜିଷ୍ଟ୍ରେସନ୍ କରିଛୁ ଏବଂ ତାର ଗୋଟେ ପର୍ସନାଲ୍ ଆକାଉଣ୍ଟ ବି କରିଛୁ ଏବଂ କିଛି ସମାଜର ଉନ୍ନତିକରଣ କାମରେ ଆମେ ନିଜକୁ ସହଯୋଗ କରିବୁ ଏବଂ ନିଜେ ଆମେ ରହି ସହଯୋଗ କରିବୁ। ଏବଂ ଆଉ ଗୋଟେ ବଡ଼ ସମସ୍ୟା, ବଡ଼ କଥା ଆମେ କରିବାକୁ ଯାଉଥିଲୁ, ଯାହା ଆମ ପାଇଁ ବିଳମ୍ବ ହେଲା ଏବଂ ଖୁବ୍ ଶୀଘ୍ର ହେବ। ମୁଁ ବି ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣେଇବି ଯେ କଣ୍ଟାପଡ଼ା ପ୍ରେସ୍ କ୍ଲବ୍ କଣ୍ଟାପଡ଼ା ବ୍ଲକ ଛକରେ ଆମ କାର୍ଯ୍ୟାଳୟ ପାଖରେ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରୁଛି। ସେ ଆମ୍ବୁଲାନ୍ସ ରହିବ, 24 ଘଣ୍ଟା ଆପଣଙ୍କୁ ସର୍ଭିସ୍ ଦେବ। ଯେଉଁ ରୋଗୀ ହଠାତ୍ ଆମକୁ ଫୋନ୍ କରିବେ ବା ଦୈବ ଦୁର୍ଘଟଣା, ଆକ୍ସିଡେଣ୍ଟ ହେଉ, ଦେହ ବେମାର ହେଉ, ଯାହା ବି ହେଉ, ତାଙ୍କୁ ଆମ ନିୟରେଷ୍ଟ ହସ୍ପିଟାଲକୁ ଆଣିବା ବ୍ୟବସ୍ଥା କରିବୁ। ତାର ସମସ୍ତ ଖର୍ଚ୍ଚ କଣ୍ଟାପଡ଼ା ପ୍ରେସ୍ କ୍ଲବ୍ ବହନ କରିବ। ଏ ନେଇ ଆମେ ଗୋଟେ ଅଗ୍ରସର ହେଉଛୁ। ଯେହେତୁ ଆମର ଟିକେ ଫାଇନାନ୍ସ ଗାଡ଼ି ମିଳିବା ଡେରି ହେଲା, ଆମକୁ ଦେଇପାରିଲାନି, ଆମେ ସେଇଟା ଆଜି ଉଦ୍ଘାଟନ ଉତ୍ସବରେ ଦେଇପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରେସ୍ କ୍ଲବ୍ ପକ୍ଷରୁ ସମସ୍ତ ଜେରକ୍ସ ମେସିନ୍ ଆଉ ଜେରକ୍ସ କାଗଜଠୁ ଆରମ୍ଭ କରି ଯେକୌଣସି ସହାୟତା ଦରକାର ଦିଆଯିବ। ଦୁର୍ଘଟଣା ଜନିତ ଯାହା ସମସ୍ୟା ଆମ ପାଖରେ ରହିବ, ନିହାତି କରିବ, ପ୍ରେସ୍ କ୍ଲବ୍ ପକ୍ଷରୁ ଯାହା ସମ୍ଭବ ତାକୁ ସାହାଯ୍ୟ କରାଯିବ। ଏବଂ ଯେଉଁମାନେ ଅତି ଗରିବ ଶ୍ରେଣୀର ପରିବାରରେ ମୃତ୍ୟୁବରଣ କରୁଛନ୍ତି, ଯେକୌଣସି ମୃତ୍ୟୁରେ ହେଉନା କାହିଁକି, ସେମାନଙ୍କ ଶବଦାହ ପାଇଁ ଯଦି କୌଣସି ଅସୁବିଧା ହୋଇଥାଏ, ସେମାନେ କଣ୍ଟାପଡ଼ା ପ୍ରେସ୍ କ୍ଲବ୍ ସହିତ ଯୋଗାଯୋଗ କରିବେ ଏବଂ ଆମ କଣ୍ଟାପଡ଼ା ପ୍ରେସ୍ କ୍ଲବ୍ ପକ୍ଷରୁ ତାଙ୍କୁ ମଧ୍ୟ ସହଯୋଗ ଯୋଗାଇ ଦିଆଯିବ।